रायगड़ा नगाबड़ी छात्रे बाली माफियां को राज आंध्र को चालाण हुची ट्रक ट्रक बाली आखि बुझी प्रशासन विपद रे नदीकुली आगा बढ़िया सूची लघुचाप वर्षा उपकूल जिले में आज रात बर्षि पारे चिंतार चाषी धान अमल में दिनराती रंभा बानांबर प्रधान परिवार विषाक्त खाद्य खावा घटना मृत्यु संख्या तीन पहुंचला आज आखि बुझिले पत्नी गांव शोकर छाया पुलिस करुछि छानबीन विपदरे चांदवाली केन्द्रापड़ा लाइफलाइन बैतरणी सेतु दबी जाइछि दुईट पिलर भारीजान को मना विपद संकुल अवस्था जाउछन्ति लोके एवं आसंता कालिठु नवरंगपुर जिला महोत्सव मंडी लोककलार महक मंच आकर्षण केन्द्रबिंदु पलिश्री मेलार 230 स्टल नमस्कार जिला रिपोर्ट को स्वागत करुछि मुस्निग्धा आसबा संपूर्ण खबर को मुकुला हलाणी रायगड़ा जिला नागाबली नईकुलिया पठा बाली माफियां बढ़ी चलता दौरात्म जगु एपे विपद रे नईकुलिया ग्रामवासी बन्या आसिले भय एपटे बिना भय रे बाली माफिया सह सह ट्रक बाली आंध्र को चोराचालाण करुछन्ति फलरे राज्य सरकार लक्षाधिक टंकार राजस्व हराउछन्ति देखिबा ईटीवी रो एक्सक्लूसिव रिपोर्ट रायगढ़ जिले में बाली माफिया दिन दुई प्रहर रे नागाबली नदी बुहा चली ट्राक्टर ट्राक्टर बाली नदी पठा को एवं मुकुला करदे बाली माफिया एमतीक बाली चालाण लगी जेसीबी मेसीन रो भी व्यवहार होउची चोरा चालाण फल राज्य सरकार लक्ष लक्ष टंकार राजस्व हराउछन्ती यह व्यतीत नदी तलमुंड बसवास कर लोकों प्रति देखागला विपद प्रत्येक गाँव में जो गाँव में गाड़ी जीवार व्यवस्था अच्छे से बाली चोराचालाण होती लोक तो करेसीबी लगे से गुड़ाक मानते बाली चोराचालाण दैनंदिन प्रत्येक दिन सहस्र टन बाली चोराचालाण करा सबू जो नागावली पट्टा धीरे धीरे बढ़ाक जाऊँ नदीकूल जो गाँव मैंने अच्छा सी सब बनार प्रभावित होशा गवर्नमेंट राजस्व रोचार बाली चलाण मैंने आंध्र को पठाऊँ एठे प्रशासन निश्चित भाव दृढ़ कार्यानुषान ना दरकार बाली उठाण लगी जिलार तुम्बीगुड़ा कुमुटिल पेटा बेहरागुड़ा और कोतापेटा पी छी स्थान में कुआनी लाइसेंस होने जो स्थान पर अनुमति मिलनी सेठू माफिया मैंने बाली चलाण कर देखा जा सेपटे उपजिलापाल कहिसंती बाली चोरा चालाण रोकिबा पई एक टीम गढ़ा जाइछि नियमित जांच सह बेआईन बाली चालाण करथिबा गाड़ी थारु फाइन आदाय करबाकु तहसीलदार मानंकु निर्देश दिया जाइछि माने परमिशन न नेकि से माने चोर इलीगली नउछंती बा चोरा चालाण करछंती से मानकु आमे समस्त फील्ड लेवल फंक्शनरीज को निर्देश दैछु सब तहसील को निर्देश दिया जाइछि जे से मानकु धरिबे एवं तांकु पेनल्टी इम्पोज करिबे एवं जिलार 11 ब्लॉक रे नागावली नदी नियमित भाव बेआईन बाली चालाण होती राजस्व किंबा परिवहन विभाग यही दृष्टि देना रायगड़ा निरंजन परवर्ती खबर को आज रात उपकूल और दक्षिण ओडिशा रे आरंभ हो वर्षा आसंता काले वर्षार परिमाण वृद्धि पावी आंचलिक पानीपाग विज्ञान केन्द्र पक्ष बंगोपसागर में डिप्रेशन गोपालपुर 870 किलोमीटर दूर से रही क्रमशः यह घनीभूत हो आसंता 24 घंटा मध्य डीप डिप्रेशन में परिणत हो यार प्रभाव में राज्य में 10 तारीख पर्यंत वर्षा लग रहा समुद्र अशांत रहा मत्स्यजीवी को 10 तारीख पर्यंत समुद्र को न जा लगी परामर्श दी कटा हो पड़ा धान फसल को गदा कर पलिथिन ढांकी रखा परामर्श दी 10 भितर प्राय ओडिशा रे जदिओ 7 तारीख राति बा 8 तारीख सकाळ वर्षार संभावना रहूची वर्षा मेनली आपनकर कोस्टल जिला बंग दक्षिण ओडिशा रहइबो हेवी रेनफॉल लई पारे गोटे दिना जागा रे मेनली कोरापुट मालकानगिरी गजपति गंजाम खोर्धा पुरी कटक जगतसिंहपुर केन्द्रपड़ा नयागढ़ 11 तारीख 12 तारीख बेलकु धीरे धीरे से सिस्टम दुर्बल होइजिवो एवं वर्षार परिमाण मध्ये पुणी आसुची लघुचा फल आतंकित गजपति जिलार कपाचाषी
ଏଯାଏ ଚାଷୀମାନେ ସମ୍ପୂର୍ଣ୍ଣ କପା ତୋଳି ନଥିବା ବେଳେ ବର୍ଷା ଏହାକୁ ନଷ୍ଟ କରିଦେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ବର୍ଷା କପା ଚାଷ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି କୃଷି ବିଭାଗ। ଆସୁଛି ଲଘୁଚାପ ବର୍ଷା। ପାଣିପାଗ ବିଭାଗର ସତର୍କ ସୂଚନା ପରେ ଗଜପତି ଜିଲ୍ଲାରେ ଆତଙ୍କିତ କପା ଚାଷୀ। ସତେଯେପରି ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବର୍ଷକର ଶ୍ରମ ଓ ପୁଞ୍ଜି ପାଣିରେ ପଡ଼ିବା ଆଶଙ୍କାକୁ ନେଇ ଚାଷୀଙ୍କ ଆଖିରୁ ନିଦ ହରିଯାଇଛି। ଏବେ ଦିନରାତି କପା ତୋଳିବାରେ ବ୍ୟସ୍ତ ଚାଷୀ ସୁରକ୍ଷିତ ସ୍ଥାନକୁ କପା ନେବା ଲାଗି ବି ପ୍ରୟାସ କରୁଛନ୍ତି। ଗତଥର ବର୍ଷା ହେବାରୁ ଆମର କପା ଯାକ ସବୁ ନଷ୍ଟ ହେଇଗଲା। ଏବେ ବର୍ଷା ହେବ ବୋଲିକି ଆମେ କପା ତୋଳୁଛୁ, ହେଲେ ମଧ୍ୟ ଆଉ ବର୍ଷା ଆସିବ ବୋଲି ନଷ୍ଟ ହେଇଯିବ ବୋଇଲେ ଆମେ ମରିବୁ। ଆଉ ସରକାର କି ସାହାଯ୍ୟ ଦେବେ ବୋଇଲେ ଆମେ ପାଇବୁ ବୋଲିକି ଆଶା ଅଛି। ଏ ବର୍ଷ କପା ଭଲ ହେଇଥିଲା ଆଜ୍ଞା, ମଝିରେ ଯୋଉ ବର୍ଷା ହେଲା ନା, ବର୍ଷା ହେବାରୁ ଖାଲି ଫୁଲ ଫଳ ସବୁ ଝଡ଼ି ଯାଇକି ଆଉ କପା କିଛି ନାହିଁ, ଆଉ ଗଛ ଏକା ଅଛି। ଆଉ ମଝିରେ ଅଧେ ତୁଳିଲୁ, ଏବେ ଅଧେ ଆଉ କିଛି ଅଛି ତୁଳୁଛୁ। ଏବେ ମଝିରେ ବର୍ଷା ହେବ, ବର୍ଷାରେ ଆଉ କ୍ଷତି ହେବ। ସରକାର ଠାରୁ ବ୍ୟାଙ୍କରୁ ଋଣ ଆଣିକି କପା ଚାଷ କରିଛୁ, ଆମେ କ୍ଷତିରେ ପଡ଼ିଛୁ ଆଜ୍ଞା। ଚଳିତ ବର୍ଷ ଭଲ ଫସଲ ହୋଇଥିଲା, ହେଲେ ଲଘୁଚାପ ଆଶଙ୍କା ସମସ୍ତ ଖୁସିକୁ ମିଳାଇ ଦେଇଛି। ଫସଲ କ୍ଷତି ହେଲେ ଋଣ କିପରି ଶୁଝିବେ ସେହି ଚିନ୍ତାରେ ଛଟପଟ ଚାଷୀ। ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ବର୍ଷା ସେପରି କିଛି କ୍ଷତି କରିବ ନାହିଁ। ପାଚିଲା କପାକୁ ତୋଳିଲା ପରେ ଆଣିକି ଆରମ୍ଭ ପାଲା ଖଣ୍ଡ ରଖିବା ବ୍ୟବସ୍ଥା କରିସାରିଛୁ। ସିସିଆ ରାୟଗଡ଼ା ମଧ୍ୟ କିଣିବା ପାଇଁ ଚୁକ୍ତି କରିସାରିଛି, କ୍ୱିଣ୍ଟାଲ ପିଛା 4,320। ଯଦି ଚାଷୀମାନେ ଯଦି ପ୍ରାଇଭେଟ୍ ଡିଲର୍ଠୁ ଅଧିକ ରେଟ୍ ଅଧିକ ପାଇବେ ତାହେଲେ ଦେବାର ଆମର କିଛି ଆବଶ୍ୟକ, ଆମେ କିଛି କହିବାର ନାହିଁ। ଗତ ବର୍ଷ ଅଧିକ ନେଲେ କିଛି କହିବାର ନାହିଁ, ଆମର କମ୍ ଦେଲେ ଆମେ ଚେକ୍ କରିବୁ। ବର୍ଷା ହେଲେ ଉଜୁଡ଼ି ଯିବ କପା ଚାଷ, ଆଉ ବି ଉଜୁଡ଼ି ଯିବ ଚାଷୀଙ୍କ ଭବିଷ୍ୟତ। ଗଜପତିରୁ ବାସୁଦେବ ଦାସ, ଇଟିଭି ନ୍ୟୁଜ୍। ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଖୋର୍ଦ୍ଧା ଜିଲ୍ଲାର ଚାଷୀ। ପୂର୍ବରୁ ମଧ୍ୟ ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଥିଲା। ବିଲ ଓଦା ଥିବାରୁ ଏପର୍ଯ୍ୟନ୍ତ ଧାନ ଉଠାଯାଇପାରିନି, ସେପଟେ ପର୍ଯ୍ୟାପ୍ତ ପରିମାଣର ଜରିପାଲ ନଥିବାରୁ ହାତ ବାନ୍ଧି ବସିଛନ୍ତି ଚାଷୀ। ଆଗକୁ ବର୍ଷା ହେଲେ ସ୍ଥିତି କ'ଣ ହେବ ତାକୁ ନେଇ ଆଶଙ୍କାରେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବର୍ଷାକୁ ନେଇ ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 45% ଧାନ କଟାଯାଇଥିବା ବେଳେ ଏବେ ବି ଅନେକ ବିଲରେ ଧାନ କଟାଯାଇ ନାହିଁ, ତେବେ ତାହାକୁ ନ କାଟିବା ପାଇଁ କହିଛନ୍ତି ଜିଲ୍ଲାପାଳ। ଯେଉଁ ଚାଷ କରିଥିଲୁ ଆମେ, ଯାହା ଧାନ ତ ହେଇଥିଲା ହେଇଥିଲା, ପୋକ ଜୋକ ଖାଇଥିଲେ, ଏ ବର୍ଷା କିନ୍ତୁ ଆସିକି ଆମ ଦାଉ ସାଜିକି ମଧ୍ୟ ଧାନ ସବୁ ନଷ୍ଟ ପୁରା ଭୟ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଧାନ ମେସିନ୍ରେ ଝାଡ଼ୁଛୁ, ଓଦା ଧାନ ଘରକୁ ବୁହାଇକି ବାଧ୍ୟରେ ନେଉଛୁ, ଜରି ବି ଘୋଡ଼ଉଛୁ, ଏମିତି କରୁଛୁ, ଆଉ କ'ଣ କରିବୁ। ଆମକୁ ଅସୁବିଧା ହେଉଛି, ଆମେ ପଇସା ପତ୍ର ଖର୍ଚ୍ଚ କରୁଛୁ, ଆମର ସେଇଠି ଆମ ପାଖରେ ଆଉ ପଇସା ନାହିଁ ଧାର ଉଧାର କରିକି। ଆମେ କାଗଜପତ୍ର ପ୍ରମାଣ ତ ନାହିଁ କିଛି, ମାଗୁଛନ୍ତି, ଆମେ ଆଉ କୁଆଡ଼େ କାଗଜପତ୍ର ଦେବୁ। ମାଲିକ ପାଖେ ଯାହାର ବିଲ ତା ପାଖେ କାଗଜପତ୍ର ରେକର୍ଡ ପତ୍ର ରହୁଛି। ଆଉ ଯେଉଁ ଧାନ ଗୁଡ଼ାକ କଟା ହେଇଯାଇଛି ତାକୁ ଆଣି ନିରାପଦ ସ୍ଥାନରେ ରଖନ୍ତୁ, ଏବଂ ଯେଉଁ ଧାନ ଗୁଡ଼ାକ ବିଲରେ ପଡ଼ିଯାଇଛି କାଟିକିରି ତାକୁ ମଧ୍ୟ ଉଠେଇ ଆଣନ୍ତୁ, ଏବଂ ଯେଉଁଟା ଷ୍ଟାଣ୍ଡିଂ କ୍ରପ୍ ଅଛି କାଟି ନାହାନ୍ତି ତାହେଲେ ତାକୁ ଆଉ କାଟିବା ମଧ୍ୟ ଲାଭ ହେବନି। ଏ ବର୍ତ୍ତମାନ ସମୟରେ କାଟିଦେଲେ ବର୍ଷା ବି ହେଇଯାଇପାରେ, ତେବେ ଯଦି ବି ସେମାନେ କାଟୁଛନ୍ତି ତାହେଲେ ତୁରନ୍ତ ତାକୁ ନେଇ ଆସିକରି ନିରାପଦ ସ୍ଥାନରେ ରଖିଦିଅନ୍ତୁ। ତେବେ ଆସିବା ପରବର୍ତ୍ତୀ ଖବରକୁ, ସମ୍ଭାବ୍ୟ ବର୍ଷାକୁ ନେଇ ବର୍ତ୍ତମାନ ପୁରୀରେ ଏବେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିଛି। ସେପଟେ ବଙ୍ଗୋପସାଗରରେ ଲଘୁଚାପ ଅବପାତ ରୂପ ନେଇଥିବାରୁ ସମୁଦ୍ର ଅଶାନ୍ତ ରହିଛି। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ସମୁଦ୍ରରେ ସ୍ନାନ ନ କରିବା ପାଇଁ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ବାରଣ କରାଯାଉଛି। ସମୁଦ୍ର କୂଳରେ 14 ବାର୍ଥିଂ ଜୋନ୍ର ଲାଇଫ୍ ଗାର୍ଡମାନେ ପର୍ଯ୍ୟଟକମାନଙ୍କୁ ସଚେତନ କରାଉଛନ୍ତି। ତେବେ ଆଜି ଏବଂ ଆସନ୍ତାକାଲି ଦିନ ତମାମ ସମୁଦ୍ର ଅଶାନ୍ତ ରହିବ ବୋଲି କହିଛନ୍ତି ଲାଇଫ୍ ଗାର୍ଡ। ସେପଟେ ପୁଣି ବର୍ଷାକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ସମସ୍ତ ଚାଷୀମାନଙ୍କୁ ଚାଷ ଜମିରୁ ଧାନକୁ କାଟି ଖଳାକୁ ନେଇଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଜିଲ୍ଲାର ପ୍ରତିଟି ବ୍ଲକରେ ସଚେତନତା ପାଇଁ ପ୍ରଚାର ଗାଡ଼ିକୁ ବୁଲାଯାଉଛି। ସେପଟେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ନ ଯିବାକୁ ବାରଣ କରାଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ସଚେତନତା ବେଳାଭୂମିରେ କରାଯାଉଛି। ଆଜ୍ଞା, ସକାଳଠୁ ଆଜ୍ଞା ପାଣି ଟିକେ ଶାନ୍ତି ରହୁଛି ଆଜ୍ଞା, ଏଣେ ଗଣ୍ଠ ଗଣ୍ଠକୁ ଟିକେ ପାଣି ଟିକେ ବଢ଼ି ଯାଉଛନ୍ତି। ହାଇୱେ ଆସିକି ଟିକେ ପାଣି ଟିକେ ଆଗକୁ ଫଳସି ଆଜ୍ଞା,
ତଥାପି ଲୋକ ସମସ୍ତେ ଆସିବ ଲୋକ ଆଜ୍ଞା ଏଗାରଟା ବାରଟା ବେଳକୁ ଲୋକ ଟିକେ ଫୁଲ ହେବାର ଅଛି ଆଜ୍ଞା ତଥାପି ଆଜି ଲୋକ ଭିଡ଼ ହେଇଯାଇଛି ଆଜ୍ଞା ଆମେ ଚେଷ୍ଟା କରିକି ଟିକେ ଲୋକ କିଛି ନ ହେବ ଆଜ୍ଞା ଆଜ୍ଞା 100 ଜଣ ଆଜ୍ଞା ଜିଲ୍ଲା ପ୍ରଶାସନ ସଜାଗ ଅଛି ସତର୍କ ରହିଛି ଆମକୁ ଆଗୁଆ ସୂଚନା ମଧ୍ୟ ରାଜ୍ୟସ୍ତରରୁ ଦିଆଯାଇଛି ସତର୍କ ସୂଚନା ଏବଂ ସେ ସତର୍କ ସୂଚନା ପ୍ରାପ୍ତି ପରେ ଆମେ ମଧ୍ୟ ଆମ ଜିଲ୍ଲା ସ୍ତରରେ ଗୋଟେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ଚାଷୀମାନଙ୍କୁ ଆମେ କେମିତି ତାଙ୍କୁ ପରାମର୍ଶ ଦେଉଛୁ ବୁଲି ବୁଲିକି ସବୁଆଡ଼େ ଯେ ଆପଣ ତୁରନ୍ତ ପାଚିଲା ଧାନକୁ କାଟିକିରି ଏବଂ ତାକୁ ଖଳାକୁ ନେଇ ଆସନ୍ତୁ ଏବଂ ତାକୁ ସୁରକ୍ଷିତ ଭାବରେ ଘୋଡ଼େଇକି ରଖନ୍ତୁ ଯାହାଦ୍ୱାରା କି ଗଜା ହେବନି କିମ୍ବା ନଷ୍ଟ ହେବ। ପରବର୍ତ୍ତୀ ଖବରକୁ ଗଞ୍ଜାମ ରମ୍ଭା ପାନ୍ଥ ନିବାସ ସାହିର ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁ ଘଟଣାରେ ମୃତକଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସାହିରେ ରହୁଥିବା ବାନାମ୍ବର ପ୍ରଧାନଙ୍କର ସ୍ତ୍ରୀଙ୍କର ଆଜି ଭୁବନେଶ୍ୱରରେ ଏକ ଘରୋଇ ହସ୍କିଟାଲରେ ମୃତ୍ୟୁ ହୋଇଛି। ଗତକାଲି ବାନାମ୍ବରଙ୍କ ପୁଅ ସୌମ୍ୟରଞ୍ଜନ ଏବଂ ଝିଅ କମଳିନୀଙ୍କର ମୃତ୍ୟୁ ହୋଇଥିଲା। ନିକଟରେ ମୃତ କମଳିନୀଙ୍କ ନିର୍ବନ୍ଧ ସରିଥିବା ବେଳେ ଆଉ କିଛି ଦିନ ପରେ ହୋଇଥାନ୍ତା ବାହାଘର। ବାହାଘର ପୂର୍ବରୁ ଏଭଳି ଘଟଣା ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ରମ୍ଭା ଥାନା ପୁଲିସ୍ ସେମାନେ ଖାଇଥିବା ଖାଦ୍ୟର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୁବନେଶ୍ୱର ଲାବରେଟୋରୀକୁ ପଠାଇଛି। ମୃତ ସମସ୍ତ 3 ଜଣଙ୍କର ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଜାରି ରଖିଛି ରମ୍ଭା ଥାନା ପୁଲିସ୍। ସମଙ୍କ ଶବ ବ୍ୟବଚ୍ଛେଦ ପରେ ବିଷକ୍ରିୟା ଜନିତ ମୃତ୍ୟୁ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏହି ଘଟଣାରେ ସ୍ୱାମୀଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଯେତେବେଳେ ସବୁ ଆଡ଼କୁ ଡିକ୍ଲେୟାର ହେଲା ଆମେ ଶୁଣିଲୁ ଗାଁରୁ ଆସିଲୁ। ଗାଁରୁ ଆସିଲା ବେଳକୁ ଦେଖିଲୁ ଯେ ବରହମପୁର ଡବା ଛତରପୁର ଡବା ଏମିତି ହେଲେ ଏମିତିଆ ଘଟଣା ହେଲା। ନିର୍ବନ୍ଧ ହେଇଯାଇଥିଲା ତାପରେ ବାହାଘର ଏଇ 2 ମାସ ପରେ ହେବାର ଥିଲା। କୋଉ ପ୍ରକାର ବିଷ ଫୁଡ଼ ପଏଜନିଂ କି ଅନ୍ୟ କ'ଣ ବିଷ ମିଶିଛି କି କ'ଣ ମିଶିଛି ସେଇଟା ଆମେ ବର୍ତ୍ତମାନ ତାର ସବୁ ସାମ୍ପଲ୍ସ ରଖିଛୁ। ସେଇଟା ଲାବ୍ରୋଟରୀକୁ ପଠାଯିବ, ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି ଆଉ ସେଇଟା ପଠେଇଲା ପରେ ସେଇଟା ଆସିଲା ପରେ ରିପୋର୍ଟ ଯାହା କହିହେବ ସଠିକ୍ କ'ଣ। ଯେଉଁ ଫୁଡ଼ ପଏଜନିଂ ଯେଉଁ କରାଯାଇଛି ରାତିରେ କହୁଛନ୍ତି ଆମେ ଡିନର ଖାଇସାରିଲା ପରେ ଯେଉଁ ତରକାରୀ ମିକ୍ସଡ୍ ଭେଜ୍ ହେଇଥିଲା ଆଉ ରୁଟି ହେଇଥିଲା ଏଇଟା ଖାଇଲା ପରେ ତାଙ୍କର କିଛି ଇନଫେକ୍ସନ୍ ହେଇଛି। ତେଣୁକରି ଆମେ ସେ ଘରଟାରୁ ସେ ଯେଉଁ ରନ୍ଧାଯାଇଥିବା ତରକାରୀ ଆଉ ଭାତ ରୁଟି ଆମେ ସବୁ ସିଜ୍ କରିଛୁ। ତାର ଭିସେରା ମଧ୍ୟ ଡକ୍ଟର ପ୍ରିଜର୍ଭ କରିଛନ୍ତି। ବର୍ତ୍ତମାନ ଭିସେରାକୁ ଆଉ ଆମେ ଏଇ ଯେଉଁ ସିଜ୍ କୁକିଂ ଫୁଡ଼କୁ ଆମେ ଏସ୍ଏଫ୍ଏସ୍ଏଲ୍ ରସୁଲଗଡ଼କୁ ପଠାଇଲା ପରେ ଆମେ ସେଥିରୁ ତାର କ'ଣ ତଦନ୍ତ ଜାଣିପାରିବୁ। ବିପଦରେ ଏବେ ଭଦ୍ରକ ଚାନ୍ଦବାଲି ଏବଂ କେନ୍ଦ୍ରାପଡ଼ାକୁ ଏକମାତ୍ର ଯୋଗ କରୁଥିବା ବୈତରଣୀ ସେତୁ, ଯାହାକୁ ନେଇ ଚିନ୍ତାରେ ଚାନ୍ଦବାଲି ଏବଂ କେନ୍ଦ୍ରାପଡ଼ା ବାସିନ୍ଦା। 2008 ମସିହା ମେ 26 ତାରିଖରେ ଏହି ପୋଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର 9 ବର୍ଷରେ ପୋଲର 2ଟି ପିଲର ସହ କିଛି ଅଂଶ ଦବି ଯାଇଛି। ବୈତରଣୀ ସେତୁ ଭଦ୍ରକ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ସଂଯୋଗକାରୀ। ଭଦ୍ରକରୁ କେନ୍ଦ୍ରାପଡ଼ା, ଯାଜପୁର ଓ କଟକକୁ ଏହି ବାଟ ଦେଇ ଶହ ଶହ ଗାଡ଼ି ମୋଟର ଯାତାୟତ କରନ୍ତି। ବିଶେଷ କରି ଭଦ୍ରକ ଚାନ୍ଦବାଲି ଓ କେନ୍ଦ୍ରାପଡ଼ା ମଧ୍ୟରେ ଯୋଗାଯୋଗର ଏହା ଏକମାତ୍ର ମାଧ୍ୟମ। ହେଲେ ଏବେ ଏହି ପୋଲ ବିପଦସଂକୁଳ ଅବସ୍ଥାରେ, ମଝିରେ ବହୁ ଅଂଶ ଦବିଯାଇଛି, 2ଟି ଖମ୍ବର କିଛି ଅଂଶ ଦବିଛି। ଭାରିଯାନ ଗଲାବେଳେ ପୋଲ ଦୋହଲୁଛି, ଯାତାୟତ ବେଳେ ଭଗବାନଙ୍କୁ ଡାକୁଛନ୍ତି ଯାତ୍ରୀ। ବହୁତ କମ୍ ଦିନ ପୋଲ ଏମିତି ଅବସ୍ଥା ବୋଲି କେହି କଳ୍ପନା ବି କରିନଥିଲେ। ଏଇ ପୋଲରେ ଯିବାକୁ ହିଁ ବଡ଼ ଗାଡ଼ି ଯେଉଁ ଭାରି ଗାଡ଼ିକି ବହୁତ ବି ମାନେ ଡର ଲାଗୁଛି। ତେଣୁ ଏଇଟା ମେନ୍ ରୋଡ଼ ପାରାଦ୍ୱୀପ, ଜଗତସିଂହପୁର, କଟକ, ଚଣ୍ଡିଖୋଲ ଏଭଳି ପରିସ୍ଥିତି ପୋଲ ହେବା ଦ୍ୱାରା ଲୋକଙ୍କର ବହୁତ କ୍ଷତି ହେଉଛି ଏବଂ ଗାଡ଼ିଗୁଡ଼ା ବି ବସ୍ ମାଲିକମାନେ ବି ମାନେ ଗାଡ଼ି ଠିକ୍ସେ ଚଳାଇ ପାରୁନାହାନ୍ତି। ଇଏ ପୋଲରେ ଯାତାୟତ କରିବା ପାଇଁ ବହୁତ ଅସୁବିଧା ହେଉଛି। ପୋଲର ଅବସ୍ଥା ବହୁତ ଜଟିଳ ଅବସ୍ଥା, ଯାହାଫଳରେ ଆମେ ବହୁତ କିଛି କଷ୍ଟ ବି ପାଉଛୁ। ଗାଡ଼ି ଚଲାଇବାରେ ବହୁତ ଚଳାଚଳ କରିବା ପାଇଁ ଅସୁବିଧା ହେଉଛି ଆମକୁ। ତେବେ ପୋଲ ଦୁରବସ୍ଥାକୁ ତଦନ୍ତ କରିଛି ପୂର୍ତ୍ତ ଓ ନଗର ଉନ୍ନୟନ ବିଭାଗର ଏକ ଟିମ୍। ଯେଉଁ ଖମ୍ବ 2ଟି ଦବିଛି ତାକୁ ଗେମାନ ଇଣ୍ଡିଆର ଇଞ୍ଜିନିୟରମାନେ ଆସି ଯାଞ୍ଚ କରିଛନ୍ତି। ବର୍ତ୍ତମାନ ଏହି ପୋଲ ଉପରେ ଭାରିଯାନ ଚଳାଚଳ ବନ୍ଦ କରିଦିଆଯାଇଛି। ଆଗାମୀ 2 ମାସ ଭିତରେ ଏହାର ମରାମତି କାମ ହେବ ବୋଲି କହୁଛି ପ୍ରଶାସନ। ତଳେ ଆମର ଯେଉଁ ଓଏଲ୍ ଅଛି ବା ଯାହା ଅଛି ଆମର ବିୟରିଙ୍ଗ ଅଛି ତାହାର କିଛି ବେଶୀ କ୍ଷତି ହେଇନି। ଯାହା ଉପରେ ଆପଣଙ୍କର ଯାହା ଦେଖୁଛନ୍ତି ଯାହା ଦବିଛି ତାହାକୁ ମଧ୍ୟ ଆମେ ବହୁତ ଶୀଘ୍ର ପଦକ୍ଷେପ ନେଉଛୁ। ହୁଏତ 15 ଦିନ ଭିତରେ ଆମର ଟେଣ୍ଡର ଆହ୍ୱାନ କରାଯାଇକି କାମ ଆରମ୍ଭ କରାଯିବ। ସେତୁର ସୁରକ୍ଷା ପାଇଁ 2013ରୁ ବିଭିନ୍ନ ସଂଗଠନ ଓ ଜନସାଧାରଣ ଦାବି କରୁଛନ୍ତି। 2008 ମସିହା ମେ 26 ତାରିଖରେ ଏହି ପୋଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର 9 ବର୍ଷରେ ପୋଲର ଅବସ୍ଥା ହୋଇଛି ଶୋଚନୀୟ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଇଟିଭି ନ୍ୟୁଜ୍। ଶୀତର ମଜା ଲୁଟୁଛନ୍ତି ବ୍ରହ୍ମପୁରର ଲୋକେ।
ଚା କପ୍ ସହ ଜମୁଛି ଗୁଲିଖଟି, ପାର୍କରେ ଯୋଗ ପ୍ରାଣାୟମ ସାଙ୍ଗକୁ ପ୍ରାତଃ ଭ୍ରମଣ, ଆଉ ସେପଟେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନ ପାଇ ଶୀତରେ ଥରୁଛନ୍ତି ଗରିବ ବାସହୀର। ରାତ୍ରି ଆଶ୍ରୟସ୍ଥଳୀ ନଥିବାରୁ ଗରିବ ଲୋକେ ହେଉଛନ୍ତି ହନ୍ତସନ୍ତ। ବ୍ରହ୍ମପୁର ସହରରେ ଶୀତର ଶୀତଳ ସ୍ପର୍ଶ, କାକର ଭିଜା ଶୀତର ମଜା ନେଉଛନ୍ତି ଲୋକମାନେ। ସକାଳୁ ସକାଳୁ ଭିଡ଼ ଜମୁଛି ଚାହା ଦୋକାନରେ, ଗରମ ଚା କପ୍ର ସ୍ପର୍ଶ ସାଙ୍ଗକୁ ଗୁଲି ଖଟି ଆଉ ସାରା ଦୁନିଆର ଖବର ଉପରେ ଆଲୋଚନା ହେଉଛି। ପାର୍କରେ ପ୍ରାତଃ ଭ୍ରମଣ, ଯୋଗ ଓ ବ୍ୟାୟାମରେ ସକାଳ କଟୁଛି। ଶୀତ ପଡ଼ିଲାଣି, ଶୀତର ମଜା ଆମେ ହେଉଛୁ। ଆଜି ଦାରିମବାଡ଼ି ଭଳିଆ ଲାଗୁଛି, ଲୋକ ଚା ପିଉଛନ୍ତି, ପେପର ପଢୁଛନ୍ତି, ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଏଇଟା ହିଁ ଗୋଟେ ଖଟି ଚାଲିଛି। ଶୀତର ପ୍ରକୋପ ଜାରି ରହିଥିବା ବେଳେ ବାସହୀନ ଲୋକଟିଏ ରାତିରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ପାଉନି। 2 ବର୍ଷ ହେଲା ରାତ୍ରି ଆଶ୍ରୟସ୍ଥଳରେ ଝୁଲୁଛି ତାଲା। ବିଏମ୍ସିର କହିବା କଥା ନୂଆ ବସ୍ଷ୍ଟାଣ୍ଡ ନିକଟରେ 2 ମହଲା ବିଶିଷ୍ଟ ଆଉ ଏକ ରାତ୍ରି ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି। 50 ଶଯ୍ୟା ବିଶିଷ୍ଟ ଏହି କୋଠାର ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବ ବୋଲି ବିଏମ୍ସି ଡେପୁଟି କମିଶନର କହିଛନ୍ତି। ଆଉ ଯାଇ ହଉନି କୁଆଡ଼େ, ଆଉ ଥରୁଛି, ଆଉ ଷ୍ଟେସନରେ କିଛି ସୁବିଧା ଯାହା ଅଛି ଆମ ପାଇଁ କିଛି ନାହିଁ। ଆପଣ ଜାଣିଥିବେ ବସ୍ଷ୍ଟାଣ୍ଡଟା ବର୍ତ୍ତମାନ ସ୍ଥାନାନ୍ତରିତ ହୋଇଯାଇଛି ନୂଆ ବସ୍ଷ୍ଟାଣ୍ଡ ଆମର ପାଲଟ କିଛି ପାଖରେ, ତେଣୁ ସେଠାରେ ଅଧିକ ଲୋକ ଉପକୃତ ହେବେ। ସେହି ଦୃଷ୍ଟିରୁ ରଖି ବର୍ତ୍ତମାନ ବିଏମ୍ସି ତରଫରୁ 80 ଲକ୍ଷ ଟଙ୍କାରେ 2 ମହଲା ବିଶିଷ୍ଟ ରାତ୍ରି ଆଶ୍ରୟସ୍ଥଳୀ ତିଆରି କାମ ଚାଲିଛି। ନୂତନ ଭାବେ ନିର୍ମାଣ ହେଉଥିବା ଏହି ରାତ୍ରି ଆଶ୍ରୟସ୍ଥଳୀ କେବେ ଗରିବ ବାସହୀନଙ୍କର କାମରେ ଆସିବ ତାହା ଉପରେ ରହିଛି ସମସ୍ତଙ୍କର ନଜର। ବ୍ରହ୍ମପୁରରୁ କୈଳାଶ ବେହେରା, ଇଟିଭି ନ୍ୟୁଜ୍। ସରବରାହ ଜନିତ କ୍ଷତି ହ୍ରାସ କରିପାରିଲେ ହିଁ ନିରନ୍ତର ବିଦ୍ୟୁତ୍ ସେବା ସମ୍ଭବ। ବିଦ୍ୟୁତ୍ ସରବରାହ ଜନିତ କ୍ଷତିକୁ 15%ରୁ କମ୍ କରାଯାଇପାରିଲେ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଯାଇପାରିବ। ଦିଲ୍ଲୀରେ ରାଜ୍ୟ ଶକ୍ତି ମନ୍ତ୍ରୀଙ୍କ ବୈଠକରେ ଏହି ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍କେ ସିହ୍ନା। ଚଳିତ ମାସ ଶେଷ ସୁଦ୍ଧା ସୌଭାଗ୍ୟ ଯୋଜନାରେ 4 କୋଟି ପରିବାରକୁ ବିଦ୍ୟୁତ୍ ସଂଯୋଗ ପାଇଁ ସେ ପରାମର୍ଶ ଦେଇଛନ୍ତି। ଆଜିର ବୈଠକରେ ଗ୍ରାମାଞ୍ଚଳରେ ବିଦ୍ୟୁତ୍କରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର ସବୁ ଗାଁକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ଏବଂ ବର୍ଷେ ମଧ୍ୟରେ ସବୁ ଘରେ ଜଳିବ ବିଜୁଳି ବତୀ। ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ଆସନ୍ତା ଜାନୁଆରୀ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ପାଇଁ ପଦକ୍ଷେପ ନିଆଯିବ। ଏନର୍ଜି ମିନିଷ୍ଟରମାନଙ୍କର କନ୍ଫରେନ୍ସ ଥିଲା, ସେଠି କିଭଳି ରୁରାଲ ଇଲେକ୍ଟ୍ରିସିଆନ୍ ହେବ, ପ୍ରତି ହାଉସ୍ ହୋଲ୍ଡ ଇଲେକ୍ଟ୍ରି ପାଇବେ, ସେ ବିଷୟରେ ଆଲୋଚନା ହେଉଥିଲା। ଆମ ରାଜ୍ୟରେ ଆମର ପ୍ରାୟ ସବୁ ଭିଲେଜକୁ, ଅନ୍ ଇଲେକ୍ଟ୍ରିଫାଇ ଭିଲେଜକୁ ପ୍ରାୟ ଏଇ ଡିସେମ୍ବର ମାସ ଭିତରେ ସରିବ। ଅଳ୍ପ କିଛି ରହିବ ଯେଉଁଠି ଏଇ ନକ୍ସଲାଇଟ୍ ଏରିଆ ଅଛି, ତାକୁ ଆମେ ଜାନୁଆରୀ ମାସ ଭିତରେ ସବୁ ଶେଷ କରିବୁ। ଏବଂ ହାଉସ୍ ହୋଲ୍ଡକୁ ଯେଉଁ କଥା ହେଇଛି, ପ୍ରତି ହାଉସ୍ ହୋଲ୍ଡ ଆମେ କାର୍ଯ୍ୟକ୍ରମ କରିଛୁ ଏବଂ ପ୍ରତି ହାଉସ୍ ହୋଲ୍ଡକୁ ମଧ୍ୟ ଆମେ ବର୍ଷ ଭିତରେ ସବୁ ହାଉସ୍ ହୋଲ୍ଡକୁ ଇଲେକ୍ଟ୍ରି ଦେବୁ। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଆଗାମୀ ନିର୍ବାଚନ ପୂର୍ବରୁ ଦଳକୁ କିଭଳି ବିଜୟ କରାଯିବ ସେ ନେଇ ରଣକୌଶଳ ପ୍ରସ୍ତୁତ କରାଯାଇଛି। ବିଶେଷକରି ଜିଲ୍ଲାର କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଏନେଇ ଦଳର କର୍ମୀଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି ରାଜ୍ୟର ବରିଷ୍ଠ ନେତା। ଆଉ ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁ ଧାନ ମଣ୍ଡି, ଏବେ ଧାନ ବିକ୍ରି ଯେଉଁ ଖରିଦି ହେବ ସରକାର ତରଫରୁ, ଧାନ ମଣ୍ଡିରେ ଭାରତୀୟ ଜନତା ପାର୍ଟି ମାନେ ସୈନିକ ଭଳିଆ ଜଗି ରହିବ। ଯିଏ ଟଙ୍କାଟିଏ ଲୁଟିଲେ ଆମେ ତାକୁ ବାନ୍ଧିବୁ, କିମ୍ବା କିଲେ ଠକିଲେ ଆମେ ତାକୁ ବାନ୍ଧିବୁ। ଆମେ କେବଳ ଏ କଥାକୁ ଏ ଚର୍ଚ୍ଚାରେ ଏଠି ସୀମିତ ରଖିବା ପାଇଁ ଚାହୁଁନୁ। ଭାରତୀୟ ଜନତା ପାର୍ଟି ପୂର୍ବ ଭାରତର ଯେଉଁ ବିକାଶର କଥା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହୁଛନ୍ତି, ସେ ତା ଭିତରେ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶର କଥା, ସେ କଥା ମଧ୍ୟ ଆମେ ସର୍ବସାଧାରଣରେ ଉପସ୍ଥାପିତ କରିବା ପାଇଁ ଯାଉଛୁ। ଏବେ ରାଜ୍ୟବ୍ୟାପୀ ଆଉ କିଛି ଖବର ଦେଖିବା ସଂକ୍ଷେପ। ସୁନ୍ଦରଗଡ଼ ଜିଲ୍ଲାର କଳୁଙ୍ଗା ଶିଳ୍ପାଞ୍ଚଳରେ ଥିବା ଆର୍ଡି ଟେକ୍ନୋଲୋଜି କାରଖାନାରୁ ଛଟେଇ ହୋଇଥିବା 60 ଜଣ କର୍ମଚାରୀଙ୍କ ଧାରଣା, ବକେୟା ସମସ୍ତ ପ୍ରାପ୍ୟ ପ୍ରଦାନ କରିବା ଦାବିରେ କାରଖାନାର କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି ଗଣଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ।
ଭବାନୀପାଟଣାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବର ଅନୁଧ୍ୟାନ ପାଇଁ ଆଜି ଏକ ତିନିଜଣିଆ ପ୍ରତିନିଧି ଦଳ କଳାହାଣ୍ଡି ଗସ୍ତ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଞ୍ଚଳିକ ବରିଷ୍ଠ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଦିଲ୍ଲୀ ସଫଦରଜଙ୍ଗ ଡାକ୍ତରଖାନାର ଡକ୍ଟର ଅଖିଳେଶ ମିଶ୍ର ପ୍ରମୁଖ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ପରେ ଏହି ଟିମ୍ କ୍ୟାନ୍ସର ଡାକ୍ତରଖାନା ପାଇଁ ପ୍ରସ୍ତାବିତ ସ୍ଥାନ ଅନୁଧ୍ୟାନ କରିଥିଲେ। ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ କର୍ମଚାରୀଙ୍କ 68 ଦଫା ଦାବି ପୂରଣ କରିବା ପାଇଁ ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ୍ ସିଟୁ ପକ୍ଷରୁ କାରଖାନା ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ସମସ୍ତ ଦାବି ପୂରଣ କରିବାକୁ କହିଛି ସିଟୁ। କାକଟପୁରର କୁଷ୍ଠି ଗାଁରେ ଯୁବକଙ୍କୁ ହତ୍ୟା ଘଟଣାରେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ତେଜିଛି ଆନ୍ଦୋଳନ। ଘଟଣାର ନିରପେକ୍ଷ ତଦନ୍ତ ସହ ଜ୍ୟୋତିର୍ମୟଙ୍କୁ ଗିରଫ ପାଇଁ ଦାବି କରିଛି ଜିଲ୍ଲା ବିଜେପି। ସ୍ଥାୟୀ ନିଯୁକ୍ତି ଦାବିରେ ନୟାଗଡ଼ ୱାଟରସେଡ୍ ମିଶନ ଠିକା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବୁଧବାରଠାରୁ 35 ଜଣ ଠିକା କର୍ମଚାରୀ କାମ ବନ୍ଦ କରି ଜିଲ୍ଲା ଜଳ ବିଭାଜିକ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଠିକା ନିଯୁକ୍ତିକୁ ଉଚ୍ଛେଦ କରି 6 ବର୍ଷ ଧରି କାମ କରିଥିବା ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ସଂଘ ଦାବି କରିଛି। କଟକ ଏସ୍ସିବି ମେଡିକାଲ ଗ୍ରାଉଣ୍ଡରେ ଚାଲିଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଅନ୍ତଃ ମହାବିଦ୍ୟାଳୟ କ୍ରିକେଟ ୟୁଏନ୍ କଲେଜ ଅଳସପୁର ଚାମ୍ପିୟନ ହୋଇଛି। ଫାଇନାଲରେ ଅଳସପୁର କଲେଜ ଭୁବନେଶ୍ୱର ଜୟଦେବ କଲେଜକୁ 6 ୱିକେଟରେ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରି ଜୟଦେବ କଲେଜ 167 ରନ୍ କରିଥିଲା। ଏହାର ଜବାବରେ ଅଳସପୁର କଲେଜ 4 ୱିକେଟ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ତଲାରିମାହାଠାରେ 108 ଆମ୍ବୁଲାନ୍ସ ଧକ୍କାରେ ଉତ୍ତମ କହରଙ୍କ ମୃତ୍ୟୁ ହୋଇଥିଲା। ଆଜି କ୍ଷତିପୂରଣ ଦାବିରେ ଗାଁ ଓ ପରିବାର ଲୋକେ ଫୁଲବାଣୀ ସିଡିଏମ୍ଓଙ୍କ ଅଫିସ୍ ସାମ୍ନାରେ ଧାରଣା ଦେଇଥିଲେ। ମୃତ ଉତ୍ତମଙ୍କ ପୁଅକୁ ଚାକିରି ଦେବା ପାଇଁ ଆମ୍ବୁଲାନ୍ସ ସଂସ୍ଥା ଲିଖିତ ରାଜିନାମା କରିବା ପରେ ଆନ୍ଦୋଳନ ହଟିଥିଲା। ଭୁବନେଶ୍ୱର ଓଡ଼ିଶାରେ ଔଷଧୀୟ ବୃକ୍ଷ ବିପଣନ ପାଇଁ କ୍ରେତା ବିକ୍ରେତାମାନଙ୍କ ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଓଡ଼ିଶା ଜୀବିକା ମିଶନ ଓ ମାଟର ମିଳିତ ଆନୁକୂଲ୍ୟରେ ଏହି ବୈଠକ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶକ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନ ତରଫରୁ ଏକ ପୁସ୍ତକର ଉନ୍ମୋଚନ ହୋଇଥିଲା। ଯା ରିପୋର୍ଟକୁ ଏଇଠି ରଖିବା, ନମସ୍କାର।